ମରଣ ଯନ୍ତା ପାଲଟିଛି ଭଦ୍ରକ ଆଖଣ୍ଡଳମଣି ରାସ୍ତା। ରାସ୍ତା ଓ ଡ୍ରେନ୍ ସମସ୍ୟା ଯୋଗୁଁ ଭଦ୍ରକରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷା ପାଣି ସହ ମିଶି ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି। ଡ୍ରେନ୍ ପାଣିରେ ପଶିଯିବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର ଲୋକେ। ପ୍ରତିଦିନ ଜିଲ୍ଲାବାସୀ ହେଉଛନ୍ତି ହନ୍ତସନ୍ତ। ଚେଇଁ ଶୋଇଛି ଭଦ୍ରକ ପ୍ରଶାସନ। ଉଛୁଳି ପଡ଼ୁଛି ମୁକୁଳା ଡ୍ରେନ୍। ରାସ୍ତା ଉପରେ ଲହଡ଼ି ଖେଳୁଛି ପ୍ରାୟ ଆଣ୍ଠୁଏ ଉଚ୍ଚର ନର୍ଦ୍ଦମା ପାଣି। କିଛି ଉପାୟ ନାହିଁ। ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି ଏହି ରାସ୍ତା ଦେଇ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏ ସ୍ଥିତି ଭଦ୍ରକ ଜିଲ୍ଲା ମୁଖ୍ୟାଳୟ ନିକଟର ଷୋହଳ ନମ୍ବର ଜାତୀୟ ରାଜପଥ କଡ଼ରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ୍ଠାରୁ ମାତ୍ର ଏକ କିଲୋମିଟର ଦୂରରେ। ରାସ୍ତାର ଅବସ୍ଥା ଯେତିକି ଦୁର୍ଭାଗ୍ୟଜନକ ସେତିକି ବିପଦଜନକ। ଆହୁରି ବିଡ଼ମ୍ବନାର କଥା ହେଲା, ଇଏ ହେଉଛି ରାଜ୍ୟର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଥିବା ରାସ୍ତା। ଜାତୀୟ ରାଜପଥ ବାଲା ତାଙ୍କର ଯେତିକି ଜାଗା ନେବା କଥା ନେଇକି ସେମାନେ ଡ୍ରେନ୍ଟି ତିଆରି କରିଦେଲେ, ତାହେଲେ ଆମେ ଯେଉଁ ରହିଲୁ ଅଦର ଯିବେ ଲୋକାଲ୍ ରୋଡ଼ ଯେମିତି ହେବା କଥା, କି ଲୋକାଲ୍ର ଯେଉଁ ପାଣିଟି ବାହାରିବ ପାଣିର ସମସ୍ୟାଟାକୁ ଦୂର କରିବା ପାଇଁ ଯାହା କରିବା କଥା, ପ୍ରଶାସନିକ ଅଧିକାରୀମାନେ ସେଥିପ୍ରତି ଦୃଷ୍ଟି ଦେଇନଥିଲେ, ଏବଂ ଯାହାଦ୍ୱାରା କି ଆଜି ଏଇ ଦୟନୀୟ ଅବସ୍ଥା ସ୍ଥାନୀୟ ଲୋକମାନଙ୍କୁ ଭୋଗିବାକୁ ପଡ଼ୁଛି। ବର୍ତ୍ତମାନ ବର୍ଷା ପାଣି ରାସ୍ତାରେ ଜମି ପୁରା ରାସ୍ତାରେ ଖାଲ ଖମା ହୋଇଗଲାଣି, ମାନେ ସାଧାରଣ ପାଦରେ ଯିବା ହେଉଛି ମୁସ୍କିଲ ହୋଇଯାଉଛି। ବଡ଼ ବଡ଼ ଆଣ୍ଠୁଏ ଆଣ୍ଠୁଏ ଖାଲ ପୁରା ପାଣି, ମାନେ ପାଦ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଜମିକି ରହୁଛି, ରାସ୍ତାର ଯିବା ଆସିବା କରି ହେଉନି। ଗୋଟେ ଗାଡ଼ି ଗଲା ପରେ ଆଉ ଗୋଟେ ଗାଡ଼ିଟେ ଗଲେ ଗୋଟେ ମାନେ ଯିବା ଆସିବା କରୁଥିବା ଲୋକ ଉପରେ ପାଣି ଛିଟିକି ପଡ଼ୁଛି, ସେ ଯଦି ତା ଗନ୍ତବ୍ୟସ୍ଥଳ ଯାଉଛି ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ୍ଠାରୁ ଆରଡ଼ି ଛକ ଯାଏଁ ପ୍ରାୟ ଏକ କିଲୋମିଟର ରାସ୍ତାର ଅବସ୍ଥା ପ୍ରାୟ ସବୁଦିନର। ରାସ୍ତା କଡ଼ରେ ଥିବା ଏ ଡ୍ରେନ୍ କେବେ ବି ସଫା କରାଯାଏ ନାହିଁ, ଫଳରେ ସାମାନ୍ୟ ବର୍ଷାରେ ଏଠି ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ପୁଣି ଆରଡ଼ି ଛକଠାରୁ କୋରକରା ଯାଏଁ ପ୍ରାୟ 3 କିଲୋମିଟର ରାସ୍ତାର ଅବସ୍ଥା ତ ଆହୁରି ଶୋଚନୀୟ। ବର୍ଷ ବର୍ଷ ଧରି ଏଠି ଜଳବନ୍ଦୀ ସ୍ଥିତି। ଜଳ ନିଷ୍କାସନ ପାଇଁ ବର୍ଷେ ହେଲା ରାସ୍ତା କଡ଼ରେ ଆଣ୍ଠୁଏ ଗଭୀରର ଡ୍ରେନ୍ ଖୋଳିଦେଇ ଏମିତି ବିପଜ୍ଜନକ ଅବସ୍ଥାରେ ଛାଡ଼ି ଦେଇଛି ପ୍ରଶାସନ। ପୂର୍ବ ସରକାର ଅମଳରେ ଏ ରାସ୍ତା ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ କାମ ହେଲାନି। ସମସ୍ୟା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ବି କିଛି ଲାଭ ମିଳୁନି। ଅନ୍ୟପଟେ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସ୍ଥାନୀୟ ସାଂସଦ। ଯଦି ୟାର 7-8 ଦିନ ଭିତରେ ନ ହୁଏ ନିଶ୍ଚିନ୍ତ ଭାବରେ ଆମେ ଏ ରୋଡ଼ ବ୍ଲକ୍ କରିବୁ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଉ ଆମକୁ ଆରେଷ୍ଟ କରାଯାଉ, ଆର ନେତୃତ୍ୱ ଆମେ ନିଜେ ନେବୁ। ଏଠି ଲୋକମାନେ ଅତିଷ୍ଠ, ବର୍ତ୍ତମାନ ଏ ଛକ ଆରଡ଼ିରୁ ଯାଇଛି ଦୈନିକ ହଜାର ହଜାର, ଆପଣ ପ୍ରତ୍ୟେକ ସେକେଣ୍ଡରେ ଛୋଟ ବଡ଼ 5ଟି ଗାଡ଼ି ଯାଉଛି, ତେଣୁ ଦୁର୍ଘଟଣା ସବୁବେଳେ ପାଣି ଯେଉଁ ସାଧାରଣ ଗଣ୍ଡଗୋଳ ହେଉଛି, ଗୋଟେ ପାଣି ଯାଉଛି, ଗୋଟେ ଗାଡ଼ି ଯାଉଛି ପାଣି ଛିଟିକା ମାରିଦେଉଛି, ଅନ୍ୟ ପାଟି କରୁଛନ୍ତି, ତେଣୁ ଆମେ ପ୍ରକୃତ ଅସହାୟ ଅବସ୍ଥାରେ କିଙ୍କର୍ତ୍ତମୂଳ ଅବସ୍ଥା ରହିଯାଇଛୁ। ମୋର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଡିପାର୍ଟମେଣ୍ଟ ଆର୍ଏନ୍ବିର ଯେ କର୍ତ୍ତୃପକ୍ଷ ଦେଖନ୍ତୁ, ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସଲ୍ୟୁସନ୍ ବାହାର କରନ୍ତୁ। ସମସ୍ତ ବିଧାୟକ ଏବଂ ଜିଲ୍ଲାପାଳ ମଧ୍ୟ ମାନେ ଟିକେ ବିରକ୍ତି ହୋଇଥିଲେ, ସମସ୍ତେ ବିରକ୍ତି ହୋଇଥିଲେ ଯେ ଆରଡ଼ି ପରି ଏକ ଐତିହାସିକ ପୀଠକୁ ଭଦ୍ରକ ସହରରୁ ପଶିଲା ବେଳକୁ ଯେଉଁ ଅବସ୍ଥା, ଯେମିତି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜେ, ତେଣୁ ତାକୁ ଖୁବ୍ ଜଲ୍ଦି ତା'ର ପାଣି ଡ୍ରେନେଜ୍ର ବ୍ୟବସ୍ଥା ଏବଂ ରାସ୍ତାର ଯେଉଁ ପଟହୁଲ ସବୁ ଅଛି ତାକୁ ଇମିଡ଼ିଏଟ୍ ରିଲିଫ୍ ପାଇଁ ତାକୁ କରିବାକୁ କୁହାଯାଇଥିଲା। କ'ଣ ତା କେତେଗୋଟେ କାମ ଯାଇଛି ମୁଁ ଆଉ ତା ଭିତରେ ଏଠି ଫଲୋଅପ୍ କରିନି, ମୁଁ ଏହା ଭିତରେ ଦେଖିବି ସେଇଟା କ'ଣ। ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ଏ ରାସ୍ତା, ଏହି ବାଟରେ ନେତାଙ୍କଠାରୁ ଅଫିସର ଯାଏ ସମସ୍ତେ ଯିବା ଆସିବା କରନ୍ତି। ତୁରନ୍ତ ରାସ୍ତା ମରାମତି ଓ ଡ୍ରେନ୍ ସମସ୍ୟାର ସମାଧାନ ନହେଲେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରୁ କ୍ୟାମେରା ପର୍ସନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।